ଜୟ ଶ୍ରୀରାମ। ଓଡ଼ିଶାର ସମସ୍ତ ନୀଳବନ ଶୃଗାଳ ମାନେ, ଏବେ ସମୟ ତମର ଆସିଛି। ବହୁତ ତମେ ଯାତ୍ରା କଲ ଆଉ ବହୁତ ଏ ସମାଜକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ତମେ ଦୁଇ ଜଣ ଯଦି ଓଡ଼ିଶାର ବିକାଶ ପାଇଁ ଯଦି ଆଗକୁ ବାହାରିଥାନ୍ତ, ଆଜି ଓଡ଼ିଶା ବହୁତ ଆଗକୁ ଯାଇଥାନ୍ତା। କିନ୍ତୁ ସାମାନ୍ୟ ଲାଇକ୍ ଆଉ ଭ୍ୟୁଜ୍ ପାଇଁ ତମେ ଜାତି ଜାତିରେ ଯେଉଁ ଗଣ୍ଡଗୋଳ କରୁଛ, ତମେ ଦୁଇ ଜଣ ଦେଶଦ୍ରୋହୀ। କର। ତୁମେ ଯୋଉ ଏସସି ଏସଟି ର ସମାଜର କଥା କହିକି ଏ ହିନ୍ଦୁ ସମାଜକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ ଆଉ ତମେ ଯୋଉ ମନୁସ୍ମୃତି ଦହନ କରିନ, ଆଗାମୀ ଦିନରେ ଓଡ଼ିଶାରୁ ସମସ୍ତ ନୀଳବନ ଶୃଗାଳ ଆଉ ନୀଳବନ ବେଙ୍ଗ ମାନଙ୍କରେ ମଧ୍ୟ ଦହନ କରାଯିବ। ମୋ ପାଖରେ ଅଶୋକ ଭାଇ ଅଛନ୍ତି। ଆଉ ସେଇ ଦହନ ଦିବସ ବହୁତ ଜଲ୍ଦି ଭାରତ ଦେଖିବ। ଆଉ ତମେ ମାନେ ଯୋଉ ବାବା ସାହେବଙ୍କ ନାଁକୁ ୟୁଜ କରିକି ହିନ୍ଦୁ ସମାଜକୁ ଭାଙ୍ଗିବାକୁ ଚେଷ୍ଟା କରୁନ କି, ଆଗାମୀ ସମୟରେ ସମସ୍ତ ଆଦିବାସୀ ମାନଙ୍କୁ ଆମେ ଏମିତି ଗଢି ଦବୁ ଯେ ସମସ୍ତେ ବିର୍ସା ମୁଣ୍ଡାଙ୍କ ନାଁ ଧରିକି ସେଇ ହିନ୍ଦୁ ସମାଜକୁ କେମିତି ଗଢିବେ, ତମେ ଆଖି ଆଉ ଫାଡି ଫାଡି ଆଉ ସେ ଦେଖିବ। ସମୟରେ ସମସ୍ତ ନୀଳବନ ଶୃଗାଳ ଆଇଦର ଏ ଦେଶ ଛାଡିକି ବିଦେଶ ପଳେଇବ, ନହେଲେ ପୁଣି ସନାତନ ଧର୍ମକୁ ଆପଣେଇକି ଜୟ ଜଗନ୍ନାଥ କହିବ। ଯିବ କୁଆଡେ? ଅପେକ୍ଷା କର। ଆପଣେଇବା ପାଇଁ ବାଧ୍ୟ। କାରଣ ତମେ ଯୋଉ ଏସସି ଏସଟି ସମାଜ କଥା କହି ବିଭାଜନ କରୁଛ, ଏ ଭାଇ ବି ମଧ୍ୟ ଏସସି ଏସଟି ସମାଜରୁ ଆସନ୍ତି। ନା ଜାତିବାଦର କଥା ଅଛି, ନା ବିଭାଜନର କଥା ଅଛି, ନା ଛୁଆଁ ଅଛୁଆଁର ଭେଦର କଥା ଅଛି। ଆମେ ସମସ୍ତେ ସନାତନୀ, ଆମେ ସମସ୍ତେ ଏକ। ଆଗରୁ କଣ ଥିଲା ସେ ବିଷୟରେ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇକି ସନାତନ ପାଇଁ କାମ କରୁଛୁ। ଆଉ ଯୋଉଠି ବି କୋଉ ବିଧର୍ମୀ ମାନେ ଯଦି ଆମ ହିନ୍ଦୁ ସମାଜକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରେ, ତାହେଲେ ସେଇ ଏସସି ଏସଟି ସମାଜର ଭାଇମାନେ ତମ ଭଳିଆ ବିଧର୍ମୀ ମାନଙ୍କୁ ଉଚିତ ଜବାବ ଦେବେ। କାରଣ ତମ ମାନଙ୍କ ପାଇଁ ଆମ ଓଡ଼ିଶା ଆଜି ବଦନାମ ହଉଛି, ତମ ମାନଙ୍କ ପାଇଁ ଆମ ସମାଜ ଆଜି ବିଭାଜନ ହଉଛି। ଖାଲି ଏତିକିରେ ଏ କଥା ରହିବନି, ଆମ ପିଲାମାନେ ବି ଏ କାମ ହିଁ କରିବେ। ହେଲା ତ?